ମୋ ଗେଲି ଭାଉଜ ମତେ କଲ୍ କରିକି କାହିଁକି କହିଲେ ରୋଷେଇ ବନ୍ଦ କରିକି ଜଲ୍ଦି ଜଲ୍ଦି ଘରକୁ ଆସିବା ପାଇଁ କି। ତାପରେ ପ୍ୟାଣ୍ଟ ସାର୍ଟ ମୁଁ ବ୍ୟାଗରେ ପୁରେଇବାକୁ ଲାଗିଲି। ଏଗୁରାକ ସଫା ପ୍ୟାଣ୍ଟ ସାର୍ଟ ନୁହଁ, ମସିଆ ପ୍ୟାଣ୍ଟ ସାର୍ଟ। ତାପରେ ମୁଁ ସଜବାଜ ହେଇଗଲି ଘରକୁ ଯିବା ପାଇଁ। ତାପରେ ତେଲ ଟାଙ୍କିରେ ଟିକେ ଗାଡିରେ ତେଲ ପକେଇ ଦେଇକି ଆମେ ଚାଲିଲୁ। ମୁଁ ଘରେ ପହଞ୍ଚିକି ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ମେସିନରେ ପକେଇଦେଲି। ତାପରେ ମୋ ସାନ ଭଉଣୀ, ସାନ ଭାଇ ଆଉ ମୋ ପୁଅ ଆସିକି ପହଞ୍ଚିଗଲେ। ନାହାନ୍ତି, ଆସୁ ଆସୁ କେମିତି ବସିକି ପଖାଳ ଭାତ ମାଛ ଭଜା ଖାଇଲାଣି। ଖାଇବାକୁ ତ ଖାଲି ହାଁ। ମାଛ ତରକାରୀରେ ଧନିଆ ପତ୍ର ପକେଇବା ପାଇଁ କି ବାରିକୁ ଚାଲିଲୁ। ମାଛ ତରକାରୀରେ ଧନିଆ ପତ୍ରର ବାସ୍ନାଟା ଟିକେ ନିଆରା। ସଫା ହେଇଥିବା ପ୍ୟାଣ୍ଟ ସାର୍ଟକୁ ବୋଉର ମୋର ମିଶିକି ଛାତ ଉପରେ ଶୁଖାଇଲୁ। ବୋଉ କରିଥିବା ରାବେଡିକୁ ଦୁଇ ଭାଇ ଭଉଣୀ ଲୁଚାଇକି ଖାଇଦେଲେ, ମୋ ପାଇଁ କିଛି ରଖିଲେ ନାହିଁ। ମୋ ଗେଲି ଭାଉଜର ଆଜି ଇଚ୍ଛା ହେଇଥିଲା ଟିକେ ଚିଲି ଚିକେନ ଖାଇବା ପାଇଁ। ସେଥିପାଇଁ ମତେ କଲ୍ କରିକି କହିଲା, ରୋଷେଇ ବନ୍ଦ କରିକି ଜଲ୍ଦି ଜଲ୍ଦି ଘରକୁ। ଚିକେନକୁ ସିଏ ଧୁଆ ଧୁଇ କରି ରଖିଥିଲା। ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଲୁଣ, ସୋରିଷ ତେଲ ପକେଇ ଭଲ ଭାବରେ ଗୋଳେଇ କିଛି ସମୟ ପାଇଁ ମ୍ୟାରିନେଟ ପାଇଁ ରଖିଦେଲି। କାଗେଜି ପକେଇବାକୁ ମନେ ନଥିଲା, ପୁଣି ପଛରେ କାଗେଜି ଚୁପୁଡ଼ିକି ତାକୁ ଭଲ ଭାବରେ ଗୋଳେଇକି ଆମେ ସମସ୍ତେ ଏକାଠି ବସିକି ଖାଇବାକୁ ଲାଗିଲୁ। ଖାଇବାରେ ଥିଲା ମାଛ ତରକାରୀ, ଭାତ, ଆମ୍ବୁଲ, ପିଆଜ, ଧନିଆ ପତ୍ର ଚଟୁଣି, ତା ସହିତ ପାମ୍ପଡ଼। ତାପରେ ମୁଁ ଗୋଳେଇକି ରଖିଥିବା ଚିକେନରେ କର୍ନଫ୍ଲାୱାର, ଟମାଟର ସସ୍, ଚିଲି ସସ୍ ପକେଇ ଭଲ ଭାବରେ ଗୋଳେଇକି ତାକୁ ଛାଣିବାକୁ ଲାଗିଲି। ମୋ ପୁଅକୁ କହିଲି, ବାପା, ତତେ ଚିକେନ ପକୋଡା କେମିତିଆ ଲାଗୁଛି? ସେ କଣ କହୁଛି ଶୁଣନ୍ତୁ। ବଢିଆ ହେଇଛି। ଆଉ ନିଅ। ଟଙ୍କା ଆସିଯିବ, ନାମ ବି ମିଳିଯିବ, କିନ୍ତୁ ପରିବାରର ସୁଖ କେବେ ବଜାରରେ ମିଳିବନି। ଦୁଃଖ ସମୟରେ ଯେଉଁମାନେ ଆଗ ଆମ ପାଖରେ ଠିଆ ହୋଇଥାନ୍ତି, ସେମାନେ ହେଲେ ଆମ ପରିବାରର ସଦସ୍ୟ। ଭାଉଜଙ୍କର ଇଚ୍ଛା ଥିଲା ଡ୍ରାଏ ଚିଲି ଚିକେନ ଖାଇବା ପାଇଁ କି, ଆଉ ମୁଁ ତାଙ୍କ ଇଚ୍ଛାଟାକୁ ପୂରଣ କରିଦେଲି। ତାପରେ ମୁଁ ମୋର ଶାଶୁ ଘରକୁ ଫେରିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।